हाय सांगमाने गुड मॉर्निंग चलतु आज भिडटी स्टार्ट करवा सांगमाने ये बसिकी मु चाह कप भिडटी आरंभ करी चाह पी पी भाभी आज रोषे कौन कौन करुच्ची कौन ना आप भिडटी शेष पर्यंत देखिले जापर सांग मैंने ये कलरा आलू मुझे बसिकी धरी बस पड़ी काटापी काटिके किपरि भाजी बोली भाबुଥିଲି ଆମ ଘରେ ତ ସମସ୍ତଙ୍କୁ ଫୁଟେଇକି ଭାଜିଲେ ଖାଇବାକୁ ପସନ୍ଦ ଲାଗେ ତ ଦେଖନ୍ତୁ ଏଇଠି ଫୁଟେଇକି ଭଜାଟି ବସେଇ ଦେଇଥିଲି ତାପରେ ଭାତ ଡାଲି ଭଜା ନେଇ ଝିଅକୁ ଖାଇବାକୁ ଦେଇ ଦେଇଥିଲି ଝିଅ ଖାଇଲା ସେମାନେ ଖାଇ ପିଇକି ସ୍କୁଲ ଗଲେ ମୁଁ ଏଇଠି ବସି ପଡିଲି ଖାଇବାକୁ ଭାତ ଡାଲି ଘାଣ୍ଟ ତରକାରୀ ମୁଁ ଧରିକି ବସିଥିଲି ବଢିଆ ଟେଷ୍ଟି ହେଇଥିଲା ସାଙ୍ଗମାନେ ଡାଇରେକ୍ଟ ରାତିରେ ପୋଟଳ ଆଳୁ ତରକାରୀ ରୁଟି ବସିକି ଏଇଠି ଖାଇ ଦେଇଥିଲୁ ସେମାନେ ଖାଉଥିଲେ ତା ସହିତ ଟିଭି ମଧ୍ୟ ଦେଖୁଥିଲେ ସେମାନେ ଖାଇସାରିବା ପରେ ମୁଁ ଆସି ଏଇଠି ଖାଇବାକୁ ବସି ପଇଲି ସାଙ୍ଗମାନେ ମୋ ହଜବେଣ୍ଡ କୁ ଭିଡିଓରେ ଆଣୁନି ବୋଲି କିଛି ଖରାପ କମେଣ୍ଟ କରିବେନି ସିଏ ଆସିବା ପାଇଁ ପସନ୍ଦ କରୁନାହାନ୍ତି ସେଇ ଯୋଗୁଁ ମୁଁ ଭିଡିଓକୁ ଆଣୁନି ଯଦି ଆପଣଙ୍କର ମୋ ହଜବେଣ୍ଡ କୁ ଦେଖିବା ପାଇଁ ଇଚ୍ଛା ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୁଁ ଆପଣଙ୍କୁ ମୋ ହଜବେଣ୍ଡଙ୍କ ଭିଡିଓ ନେଇ ଆସିବି ତ ସାଙ୍ଗମାନେ ଆଜିର ଭିଡିଓଟି ଆପଣଙ୍କୁ କିପରି ଲାଗିଲା ମତେ କମେଣ୍ଟ କରିକି ଜଣାଇବେ ଆଉ ସବସ୍କ୍ରାଇବ ମଧ୍ୟ କରିବେ ତ ଆଜିର ଭିଡିଓଟି